ଜୁହାର ଜୁହାର ସବକୁ, ମୋର ଗୁରୁଦୁଟେ ଜୁହାର ଆଉ ଗୁରୁକୁଲ ସମ୍ବଲପୁରୀ କେ ସ୍ୱାଗତ ଆଉ ଜୟ ମା ସମଲେ, ଜୟ ମା ସମଲେ। ମା ସମଲେ ମାଙ୍କର କୃପାରୁ ସମସ୍ତେ ଭଲ କରିଥାଉଁ। ଆଜି 10 କ୍ଲାସ୍ର, ଆମର 10th class Odia ମିଡ଼ିୟମ୍ର ରୂଢ଼ି ଆଉ ଲୋକବାଣୀର ଏଇଟା ଫୁଲ୍ ଭିଡ଼ିଓ ହେବା। ଇ ଭିତରୁ ହିଁ ଗୁଟେ ନା ଯୋଡ଼େ କ୍ୱେଶ୍ଚନ୍ ସିଓର୍ ଆଏସି ଆଉ ଆମର ଯେନ୍ କମିଂ ଏକ୍ଜାମ୍ RI, ARI, ଅମିନ୍, SFS ରୁ ସିଓର୍ ଆସ୍ବା। ତ ପହଲା ରୂଢ଼ି ତିନି ପ୍ରକାର: କ୍ରିୟାହୀନ ରୂଢ଼ି, ଯେନୁ କ୍ରିୟା ନାଇଥାଏ; କ୍ରିୟାଯୁକ୍ତ ରୂଢ଼ି, ଯେନୁ କ୍ରିୟା ଥିସି; ଆଉ ତୁଳନାତ୍ମକ ରୂଢ଼ି ବି ଗୁଟେ ଅଛେ। ତ ପହଲା ଚାଲୁନ୍ କ୍ରିୟାହୀନ ରୂଢ଼ି। ତ ତାର୍ ମାନେ, ସରି, ଦେଖୁନ୍, ଅନ୍ଧର ଲଉଡ଼ି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ତାର ରୂଢ଼ିର ମିନିଂ ହେଉଛି ଅସହାୟର ସହାୟ। ହେନ୍ତା ଅନ୍ୟାୟ, ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର, ଏଇଟା ବି ଇମ୍ପୋର୍ଟାଣ୍ଟ। ଯେନ୍ଟା ଇମ୍ପୋର୍ଟାଣ୍ଟ, ସେଟା ସିଓର ମନେ ରଖିବେ। ହେନ୍ତେ ସବୁ ଦେଖ୍ମା। ଅରଣ୍ୟ ରୋଦନ ବି ଆସି, ନିଷ୍ଫଳ ପ୍ରାର୍ଥନା କିମ୍ବା ବୃଥା ପ୍ରାର୍ଥନା। ତାର ଏକ୍ଜାମ୍ପଲ୍ ବି ଦେଇଛି, ଏକ୍ଜାମ୍ପଲ୍ ଛାଡ଼ୁ ନେବି। ଅହିନକୂଳ ସମ୍ପର୍କ ବି ଆସି, ଘୋର ଶତ୍ରୁତା। ନେକ୍ସଟ, ଅଲଣା କଥା ବି ଇମ୍ପୋର୍ଟାଣ୍ଟ, ମୂଲ୍ୟହୀନ କଥା। ଅକଲ ଗୁଡ଼ୁମ ବି ଆସି, ବୁଦ୍ଧି ବଣା ହେଇଯିବାଟା, ବୁଦ୍ଧି ବଣା ହେବା। ଅଳ୍ପ ବିଦ୍ୟା ଭୟଙ୍କରୀ ନାଇଁ ଆସେ, କିନ୍ତୁ ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। କମ୍ ବୁଦ୍ଧିରେ ଯଦି କେନୁ ନିଜର ଜ୍ଞାନକେ ବାହାର କରିବୁ ବେଲେ, ସେନୁ ଆମକୁ ଟିକେ ସେନ୍ତା ହେବାର୍ ପଡ଼୍ସି, ବୁଝୁଛନ୍ ତ? ନେକ୍ସଟ, ଆକାଶ କୁସୁମ। ଆକାଶ କୁସୁମର ମିନିଂ ହେଉଛି ବୃଥା ସ୍ୱପ୍ନ। ଆପଣା ସୁନା ଭେଣ୍ଡି, ନିଜ ଲୋକ ଅଯୋଗ୍ୟ, ଏଇଟା ନା ଆସେ ଏତ୍କି। ତାପରେ ଉପରି ମାଲ, ଏଇଟା ଜାଣିବେ, ମାଗଣା ମିଳିବା କିମ୍ବା ନିର୍ଦ୍ଦିଷ୍ଟ ଆୟରୁ ଅଧିକ, କମ୍ରୁ ଏକ୍ସଟ୍ରା ମିଳିବାଟା, ଯେନ୍ଟା ଲାଞ୍ଚ ଖୋଜ ନେସନ୍ ବି। ତାପରେ ଉପର ଠାଉରିଆ, ଗଭୀରତାର ଅଭାବ, ଏଇଟା ବି ନାଇଁ ଆସି। ଏ ଘର ମାଉସୀ, ସେ ଘର ପିଉସୀ, ଇନୁର କଥା ସେନୁ କରବାରଟା। ଏପଟ ସେପଟ ଛିଦ୍ର କହି ଯେ ସବୁଠାରେ ଭଲେଇ ହୁଏ। ଏକ ଘରକିଆ ନାଇଁ ଆସେ, ସାମାଜିକ ବାସନ୍ଦ। ଏଇଟା ଆସି ଅଳିଆରୁ ଗଜା, ଜନ୍ମରୁ ଚତୁର, ଯେ ଜନ୍ମରୁ ଚତୁର ବା ସିଆଣିଆ। କର ଛଡ଼ା ନାଇଁ ଆସି, କିନ୍ତୁ ଦାୟିତ୍ୱ ନ ନେବା ତାର ମିନିଂ ହେଉଛି। କାଠିକର ପାଠ ଇମ୍ପୋର୍ଟାଣ୍ଟ ଆସି, କଷ୍ଟସାଧ୍ୟ। ତାପରେ କୁହାମୁଣ୍ଡା କପିଳା, ବହୁ ଅବାନ୍ତର କଥା କହିବା। କପାଳ ଲିଖନ, ଭାଗ୍ୟଫଳ। କୁମ୍ଭୀର କାନ୍ଦଣା, ଛଳନା ବା ଉପରେ ଉପରେ କାନ୍ଦବାରଟା। ଉପର ଠାଉରିଆ, ସହାନୁଭୂତି ଦେଖସନ୍ ଯେ। କୂପମଣ୍ଡୁକ, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ନା କୁଆଁର ବେଙ୍ଗ କହେସୁଁ ଆମ ସମ୍ବଲପୁରୀରେ। ଖତଗଦାରେ ପଦ୍ମର ମିନିଂ ହେଉଛି ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ତାର୍ମାନେ ଯେନ୍ଠାନେ ବିଶ୍ୱାସ ନାଇଁ କରୁଥିବେ, ସେଠାନେ ଟ୍ୟାଲେଣ୍ଟେଡ଼ ପର୍ସନ୍ ଥିବାଟା। ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର। ଗୋଠ ଖଣ୍ଡିଆ, ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଟିକେ ଅଲଗା। ଗୋବର ଗଣେଶ ପଡ଼୍ସି, ମୂର୍ଖ କହେସୁଁ। ଗୋବର ଗଣେଶ ବହୁତ ବୁଦ୍ଧିମାନ, ଗୋବର ଗଣେଶ ବୋଲେ ମୂର୍ଖ। ଘର ଢିଙ୍କି କୁମ୍ଭୀର ବୋଲେ ନିଜ ଲୋକ ଶତ୍ରୁ। ଘର ବୁଡ଼ି ପାଣି ଆଣ୍ଠୁଏ, ଅବସ୍ଥା ଅସମ୍ଭାଳ ହେବା କିମ୍ବା ବିପଦ ଉପରେ ବିପଦ ଆସିବା। ଘୋଷା ବଳଦ, କିଛି ନ ବୁଝି ସୁଝିକରି ମୁଖସ୍ତ କରବାଟା। ଛୁଞ୍ଚି ମାଛି ପରୀକ୍ଷା, ତନ୍ନ ତନ୍ନ କରି ଦେଖବାରଟା। ଛକା ପଞ୍ଝା, ଉଭୟ ପକ୍ଷର ସତର୍କ ଭାବ, ଦୁଇଆଡ଼େ ସତର୍କ ଭାବ। ଜପାମାଳି ଇମ୍ପୋର୍ଟାଣ୍ଟ ପଡ଼୍ସି, ଅତି ପ୍ରିୟ। ନେକ୍ସଟ, ଜୀବନ ମୂର୍ଚ୍ଛା, ଆପ୍ରାଣ ଉଦ୍ୟମ। ଜୋକ ମୁହଁରେ ଲୁଣ ବେଲେ ଗର୍ବ ଭାଙ୍ଗିବା କିମ୍ବା ଅହଙ୍କାର ଭାଙ୍ଗିବା। ଝାଳ ବୁହା ଧନ, କଷ୍ଟ ଅର୍ଜିତ। ଝିମିଟେ ଖେଳରୁ ମହାଭାରତ, ବଟ୍ ସାନ କଥାରୁ ବଡ଼ କଥା ହେଇଯିବାଟା, ଯେନ୍ଟାକି ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ଢୋଲ ଭିତରେ ମୂଷାର ମିନିଂ ହେଉଛି ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ତେଲିଆ ମୁଣ୍ଡରେ ତେଲ ବେଳେ ଥିଲା ବାଲାକୁ ସାହାଯ୍ୟ କରିବା। ଦେହ ଲଗା, ଅତି ବିଶ୍ୱାସୀ। ନଈ ନ ଦେଖୁ ଲଙ୍ଗୁଳା, ବିପଦ ନ ଆସୁଣୁ ଛାନିଆ ହେବା। ନଛୋଡ଼ ବନ୍ଧା ଆସି, ଏକ ଜିଦିଆ। ନାଟର ଗୋବର୍ଦ୍ଧନ, ଅନର୍ଥର ମୂଳ। ଫାଙ୍କା ଆବାଜ, ବୃଥା ଧମକ, ସୋଜ ସୋଜ ଡରାବାଟା। ଫଟା କପାଳ, ମନ୍ଦ ଭାଗ୍ୟ। ବଣ ବିଛୁଆତି ଆସି, ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ବାକୁ ବତା ଆସି ଇମ୍ପୋର୍ଟାଣ୍ଟ, କ୍ଷୀଣ ଆଶ୍ରୟ। ତାପରେ ବାପରାଣ ଢିଙ୍କି ଗିଲ୍, ବାଧ୍ୟ କରିବା। ଯେନ୍ତେ ବି ବାପରାଣ ଢିଙ୍କି ଗିଲ୍, ରାଣ ଖା ବୋଲେ କସମ ଖା। ତାପରେ ବାହାଘର ବେଲେ ବାଇଗୁଣା ରୁଆ, ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା, ଲାଷ୍ଟ ଟାଇମ୍ରେ କାମ କରବାରଟା। ତାପରେ ବାଘ ଘରେ ମିରିଗି ନାଟ, ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ମେନ୍ ଲୋକ ନାଇଁ ଥିଲେ ବିଶୃଙ୍ଖଳା ସୃଷ୍ଟି ହେସି। ନେକ୍ସଟ, ବିରାଡ଼ି ବୈଷ୍ଣବ ବା ବକ ଧାର୍ମିକର ମିନିଂ ହେଉଛି ଠକ। ବୋଝ ଉପରେ ନଳିତା ବୋଡ଼ା, ଇମ୍ପୋର୍ଟାଣ୍ଟ, ଦୁଃଖ ଉପରେ ଦୁଃଖ। ନେକ୍ସଟ, ରାଣ୍ଡି ପୁଅ ଅନନ୍ତା ବା ଲଙ୍ଗଳା କଟୁରୀ ବା ଚାରି ଦଉଡ଼ି କଟା, ଏ ତାର ମିନିଂ ହେଉଛି ଶାସନର ବାହାରେ କିମ୍ବା ଅନାୟତ୍ତ। ହାତ ବାରିସି, ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ହୁଙ୍କା ପିଟା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ତାପରେ କ୍ରିୟା ଯୁକ୍ତ ରୂଢ଼ି, ଅହନ୍ତା ରଖିବା ବା ଅକଷ ରଖିବାର ମିନିଂ ହେଉଛି ପ୍ରତିହିଂସା ମନୋଭାବ ପୋଷଣ କରିବା। ଆଉ ଅନ୍ଧାରକୁ ଟେକା ପକାଇବା କିମ୍ବା ଅନ୍ଧାର ଘରେ ବାଡ଼ି ବୁଲାଇବା, ଅନୁମାନ କରି କହିବା। ଆଖି ରଖିବା, ଲକ୍ଷ୍ୟ ରଖିବା, ଯତ୍ନ ନେବା। ଆଖି ଦେବା ବା ଦୃଷ୍ଟି ପକାଇବାର ମିନିଂ ହେଉଛି ଲୋଭ କରିବା। ଆଖି ପକାଇବାର ମିନିଂ ଲୋଲୁପ ଦୃଷ୍ଟି ପକାଇବା। ଆଖି ବୁଲାଇବା, ମୋଟାମୋଟି ଦେଖିବା। ଆଖି ବୁଜିବା, ମରିଯିବା, ମୃତ୍ୟୁବରଣ କରିବା। ଆଖି କି ପାଇବା, ପସନ୍ଦ କରିବା। ଆଖି ପାଇବା, କଳନା କରିବା ବା ଚାଲାକ ହେବା। ଆଖିରେ ଧୂଳି ଦେବା, ଠକି ଦେବା। ଆଡ଼ ଆଖିରେ ନ ଚାହିଁବା, ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। ଆ ବଳଦ ମତେ ବିନ୍ଧ, ବିପଦକୁ ଡାକି ଆଣିବା। ଉଷୁନା ଧାନ ଗଜା ହେବା, ଅସମ୍ଭବ କଥା ସମ୍ଭବ ହେବା। ଉପରେ ପଡ଼ି କହିବା, ନ ପଚାରଣୁ କହିବା। କପାଳ ଖୋଲିବା, ଭଲ ବେଳ ପଡ଼ିବା ବା ଉନ୍ନତି ହେବା। କପାଳ ଫାଟିବା, ସର୍ବନାଶ ହେବା। କଳା କାଠ ପୋଡ଼ିଯିବା, ମଳିନ ପଡ଼ିଯିବା। କଟା ଘାରେ ଚୂନ ଦେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। କଳାକନା ବୁଲେଇବା, ସର୍ବନାଶ କରିବା କିମ୍ବା ସର୍ବସ୍ୱ ଲୁଟି ନେବା। ଚୋରମାନେ କଳାକନା ବୁଲାଇଲେ, ସବୁ ଲୁଟି ନେଇଗଲେ। କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା ବା ଷ୍ଟାର୍ଟ କରିବା। କାନରେ ହାତ ଦେବା, ଆଶ୍ଚର୍ଯ୍ୟ ହେବା। କାଠ ହୋଇଯିବା, କାତର ହେବା। କୁହୁଡ଼ି ପହଁରିବା, ଇମ୍ପୋର୍ଟାଣ୍ଟ, ବୃଥା ପରିଶ୍ରମ ବା ବୃଥା ପ୍ରୟାସ କରିବା। ଖାଲରେ ପକାଇବା, ବିପଦରେ ପକାଇବା। ଖିଅ କାଢ଼ିବା, କଥାକୁ ଘାଣ୍ଟି ଦୋଷ ଖୋଜିବା। ଖାଇବା ପତରରେ ଧୂଳି ଦେବା, ଜୀବିକା ଛଡ଼ାଇ ନେବା। ଗୁଜୁରାଣ ମେଣ୍ଟାଇବା, କଷ୍ଟ ସହି କୌଣସି ମତେ ଚଳିବା। ଗାଲରେ ହାତ ଦେବା, ଚିନ୍ତିତ ହେବା। ଗୋଡ଼ ହାତ ଧରିବା, ବିନମ୍ର ଗୁହାରି କରିବା। ଗୋଡ଼ ଟେକି ବସିବା, ପ୍ରସ୍ତୁତ ହୋଇ ରହିବା। ଚଳୁ କରିଦେବା, ସବୁ ଶେଷ କରିଦେବା। ଚାଲିଲା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟାମି କରିବା। ଚିତା କାଟିବା, ଇମ୍ପୋର୍ଟାଣ୍ଟ, ଠକିବା। ନାଁ କରିବା, ସୁନାମ ଅର୍ଜନ କରିବା। ନାଁ ରଖିବା, ଯଶ ରଖିବା। ନେକ୍ସଟ, ନାକ ଛିଞ୍ଚାଡ଼ିବା, ବିରକ୍ତ ହେବା। ନାକ ଟେକିବା, ଘୃଣା କରିବା। ନାକେ ଦମ୍ କରିବା, ଅଥୟ କରିବା। ପିଠିରେ ପଡ଼ିବା, ସାହା ହେବା। ଫସର ଫାଟିବା, ବ୍ୟର୍ଥ ହେବା। ଫଟେଇବା, ଗୋଟେ କଥାକୁ ବାରମ୍ବାର ପଚାରିବା। ବାଟ କାଟିବା, ନିଜ ସୁବିଧା ଦେଖିବା। ବାଟ ଭାଙ୍ଗିବା, ଉପେକ୍ଷା କରିବା। ବାଟ ମାରଣା ହେବା, ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ବିରାଡ଼ି ଛିଙ୍କିବା, ଇମ୍ପୋର୍ଟାଣ୍ଟ, ଅନୁକୂଳ ପରିସ୍ଥିତି ବିଗିଡ଼ି ଯିବା। ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଇଚ୍ଛା ଅନୁସାରେ ସୁବିଧା ମିଳିବା। ଭାଲୁ ଧରାଇବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଭୂତ ଖାଇବା, ଅନ୍ୟ ହାତରେ ପଡ଼ିବା। ମହରଗରୁ ଯାଇ କାନ୍ତାରରେ ପଡ଼ିବା, ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ଚିତା କାଟିବା, ଅନ୍ୟକୁ ଠକିବା। ଛାତିକି ପଥର କରିବା, ଧୈର୍ଯ୍ୟ ଧରିବା। ଛାଇ ନ ମାଡ଼ିବା, ସବୁ ସମ୍ପର୍କ ଛିନ୍ନ କରିବା। ଛାତି ଫୁଲେଇ ଚାଲିବା, ଗର୍ବ ଦେଖାଇବା। ଜିରାରୁ ଶିରା କାଢ଼ିବା, ଅଯଥା ଦୋଷ ଦେଖାଇବା। ଝିଣ୍ଟିକା ମାରି ବଣି ପୋଷିବା, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଠାସକୁ ମାରିବା, ଅନୁମାନ କରି କହିବା। ତଳେ ପକାଇବା, ଅମାନ୍ୟ କରିବା। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିବା। ଦାଉ ସାଧିବା, ଇମ୍ପୋର୍ଟାଣ୍ଟ, ପ୍ରତିଶୋଧ ନେବା। ମନ ଘର ଧରିବା, ଅସୁବିଧାରେ ପଡ଼ି ସଚେତନ ହେବା। ମାଛିକି ମ ନ କହିବା, ଖୁବ୍ ନିରୀହ। ମୁହଁ ବୁଢ଼ାଇବା, ସୁବିଧା ଦେବା। ମୁହଁ ଦେବା, ପ୍ରଶ୍ରୟ ଦେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରି ପେଟ ପୋଷିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଭୀଷଣ ଚିନ୍ତାରେ ପଡ଼ିଯିବା। ରକ୍ତ ଚାଉଳ ଚୋବାଇବା, ରାଗରେ ଜର୍ଜରିତ ହେବା। ସୁଅ ମୁହଁରେ ଯିବା, ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ହାତ ଧରିବା, ବିବାହ କରିବା ବା ନେହୁରା ହେବା। ହାତ କରିବା, କୌଶଳରେ ଆୟତ୍ତ କରିବା। ହାତରେ ନ ମାରି ଭାତରେ ମାରିବା, କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ତାପରେ ତୁଳନାତ୍ମକ ରୂଢ଼ି, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ସେ କିଛି ନ ବୁଝୁ। ନ ସୁଝୁ, ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍କାରି ଥାଏ, କିଛି ନ ବୁଝିବେ। କୁକୁର ପରି ଧାଇଁବା, ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। ତୁଳନା, କୁକୁର ସାଙ୍ଗେ କମ୍ପାରିଜନ୍ କରାଯାଉଛି। ତାପରେ ଖୁଣ୍ଟଟା ପରି ଠିଆ ହେବା। ବସିବାକୁ କହିଲି, ସେ ନ ବସି ଖୁଣ୍ଟଟା ପରି ଠିଆ ହୋଇ ରହିଲୁ କାହିଁକି? ଖୁଣ୍ଟା ବେଗେ ଠିଆ ହେଇଛି। ଗଡ଼ ଗଡ଼ ପଡ଼ିବା, ଢିଙ୍କି ପରି ପଡ଼ିବା, ଏମିତି ଛୁଞ୍ଚି ପରି ମୁହଁ କହିବା, ଜୋକ ପରି ଲାଗିବା, ପେଡ଼ି ପରି ମୁହଁ କରିବା, ଏଇଟା ହେଉଛି ସବୁ ତୁଳନାତ୍ମକ ରୂଢ଼ି। ତାପରେ ଏବେ ଲୋକବାଣୀ। ଲୋକମାନେ ଯେନ୍ଟା କହିକରି ଆସୁଛନ୍, ସେଟା କେ କୁହାଯାଉଛି ଲୋକବାଣୀ। ଅକାଳେ ନିୟମ ନାସ୍ତି। ତାର ମିନିଂ ହେଉଛି ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ହେନ୍ତା ସିଚୁଏସନ୍, କେତେ କେତେ ସିଚୁଏସନ୍ରେ ସବୁବେଳେ ରୁଲ୍ ରେଗୁଲେସନ୍ ମାନି ନାଇଁ ହଏ। ଅତି ଭକ୍ତି ଚୋରର ଲକ୍ଷଣ। କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା। ବେଶୀ ଭକ୍ତି ଦେଖାସନ୍ ଯେନ୍ମାନେ ହେନ୍ତା। ଏଇଟା ବହି। ଅଣ୍ଟି ଛୁରୀ ତଣ୍ଟି କାଟି, ଇମ୍ପୋର୍ଟାଣ୍ଟଟା ଗୋଟେ। ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଅଠା କାଠିରେ ପଡ଼ିବା, ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ତାପରେ ଅନ୍ଧ ଦେଶକୁ ଗଲି ଦର୍ପଣ ବିକି ବେଲେ ତାର ମିନିଂ କାଣା? ଅନ୍ଧମାନେ ଦର୍ପଣ ଥୋଡ଼େ ଦେଖିବେ। ତାର ମାନେ ହେଉଛି ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା ବା ଜ୍ଞାନ କଥା କହିବା, ସେମାନେ ନ ବୁଝନ୍। ଅଳସୁଆର ବାରବାଟି ଚାଷ, ଅଳସୁଆ ଲୋକର ବୃଥା ଆସ୍ଫାଳନ। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ପାପ ଅର୍ଜିତ ଧନ ସବୁ ଚେରୁ ଯାଏସି। ଅଦା ବେପାରୀର ଜାହାଜ ମୂଲ, ଅନଧିକାରୀ ଚର୍ଚ୍ଚା। ଅଦା ବେପାରୀ ହେଉଛି ଜାହାଜ, ଅଦା ବିକୁଛେ ଜାହାଜର ମୂଲ କରବାକେ। ଅତି ପରିଚୟ ଗୌରବ ନଷ୍ଟ। ବେଶୀ ଯଦି ପରିଚୟ ଦେଲେ ଅଧିକ ମିଳାମିଶା କିମ୍ବା ସମ୍ପର୍କରେ ସମ୍ମାନ ହ୍ରାସ ପାଏସି। ଅନ୍ଧ ଥରେ ବାଡ଼ି ହଜାଏ ବୋଲେ ଥରେ କେନ୍ସି ଭୁଲ କଲେ ଆଉ ଦୁଇ ନମ୍ବର ଥର ଭୁଲ ନାଇଁ ହଏ, ଆମେ ସେନ ଶିକ୍ଷା ଲାଭ କରସୁଁ। ଅମୃତ ହାଣ୍ଡିରେ ବିଷ କଣିକାଏ, ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ। ଆଲୋ ସଖୀ ଆପଣା ମହତ ଆପେ ରଖି, ନିଜ ସମ୍ମାନ ନିଜ ହାତରେ। ଆଗତ ଚଢ଼େଇକି ବେସର ବଟା, ହାତକୁ ଜିନିଷ ନ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଏ, ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳିଥାଏ। ଆକାଶ କଇଁଆ ଚିଲିକା ମାଛ, ଇମ୍ପୋର୍ଟାଣ୍ଟ, ଅସମ୍ଭବ କଥା କଳ୍ପନା କରିବା। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ନିଜେ ସମର୍ଥ ହେବା। ଆଖୁ କିଆରିରେ ପଶିବା, କୌଣସି କାର୍ଯ୍ୟ ଉତ୍ତମ ରୂପେ ନିଶ୍ଚୟ ନ କରିପାରିବା। ଉଡ଼ିଗଲା ଚଢ଼େଇର ପର ଗଣିବା, ଅତି ବୁଦ୍ଧିଆ। ଉପର ଚିକ୍କଣ ଭିତର ଫମ୍ପା, ବାହାର ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା। ଋଷି ଜଟା ଛିଣ୍ଡାଇବା, ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଏକା ମାଘକେ ଶୀତ ଯାଏ ନାହିଁ, ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା, ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। ଓଟ ମୁହଁରେ ଜିରା, ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା। ଔଷଧ ରାଗରେ ତାଟିଆ କାମୁଡ଼ିବା, ପ୍ରକୃତ ଲୋକ ବିରୋଧରେ କିଛି କରି ନପାରି ଅନ୍ୟ ଉପରେ ରାଗିବା। କଷ୍ଟ କଲେ କୃଷ୍ଣ ମିଳେ, ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ, ସାଧନା ହିଁ ସିଦ୍ଧିର ଜନକ। କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଦୃଢ଼ ବଚନ ବା ଆର୍ଷ ବଚନ। କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ, ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। କଙ୍କଡ଼ାକୁ ଗୋଲି ପାଣି ସୁହାଏ, ଅଶୁଦ୍ଧ ସରି ଅସାଧୁ ଲୋକ ପାଇଁ ଗୋଳିଗୋଳିଆ ପରିସ୍ଥିତି ସହାୟକ ହୁଏ। କାହାର ପୁଷ ମାସ କାହାର ସର୍ବନାଶ, ଜଣକର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। କୂପ ମଣ୍ଡୁକ, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। କେଉଁ ଗାଈର ଗୋବର, ଅତି ସାମାନ୍ୟ ବା ତୁଚ୍ଛ। କୋପେ ବର ନହେଲେ ତପେ ବର, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ, ଜଣକଠାରୁ ସାହାଯ୍ୟ ପାଇବା ଓ କୃତଘ୍ନ ଭାବେ ଅନ୍ୟର କାମ କରିବା। ଖଜୁରୀ ଗଛର କି ଗୁଣ ଗାଇବି, କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ଖରାପ। ଖଣ୍ଡା ଧାରରେ ଚାଲିବା, ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ଖୋଲ ପର୍ବତ ମାର ମୂଷା, ସାମାନ୍ୟ କାମ ପାଇଁ ବହୁ ଶ୍ରମ ବା ଚେଷ୍ଟା। ଗାଁ କନିଆ ସିଙ୍ଗାଣି ନାଖେ, ଯେକୌଣସି ଲୋକ ନିଜ ଅଞ୍ଚଳର ସମ୍ମାନ ନ ପାଇବା। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଗୁଣୀ ଗୁଣର ଆଦର କରେ। ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା, ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା। ଘୁଷୁରିକି ପାଚିଲା କଦଳୀ, ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟଠାରୁ ଅଧିକ। ଚାଷ ତରବର ବଣିଜ ମଠ। ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନା କରିବା। ଚୋର ମନ ଚୋର ଗଣ୍ଠିଲିରେ। ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରା ପଡ଼ିଯିବା ଭୟରେ ଶଙ୍କିତ ଥାଏ। ଛୋଟ ସାପର ବଡ଼ ବିଷ। ଛୋଟ ବୋଲି ହେୟ ମନେ ନ କରିବା। ଛୋଟ ସାପର ବଡ଼ ବିଷ। କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଜାନ୍ ଯାଉ ମାନ ଥାଉ। ସମ୍ମାନ ବା ଇଜ୍ଜତ ଜୀବନଠାରୁ ଅଧିକ। ଜୋର ଜାର ମୁଲକ ତାର। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର। ପୁଷ୍ପାରାଜ। ଟେକା ହାତରୁ ଖସିଲେ ଅଣ ବାହୁଡ଼ା। ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ କଦାପି। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଆଗୁଆ ଲୋକ ଉପରେ ଦାୟିତ୍ୱ ବା ବିପଦ ଥାଏ। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା। ଘର କଥା ନ ଜାଣି ଦୂର ଦେଶର କଥା କହିବା। ଢୋକେ ପି ଦଣ୍ଡେ ଜୀ। କଷ୍ଟେମଷ୍ଟେ ବଞ୍ଚି ରହିବା। ତିନି ତୁଣ୍ଡରେ ଛେଳି କୁକୁର। ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ପ୍ରତୀତ ହୁଏ। ଯଦି ମିଛ କଥା, ଭୁଲ କଥା ବହୁତ ଲୋକ କହିବେ ବୋଲେ ସତ୍ ସତ୍ ସେଟା ଲାଗ୍ସି। ତୁଣ୍ଡ ବାଇଦ ସହସ୍ର କୋଶ। ଲୋକ ମୁଖରେ କଥା ବହୁ ଦୂର ପ୍ରସରି ଯାଏ। ପୁରା ଲୋକମାନେ ଟ୍ରାଭେଲ୍ ପୁରା ବଢ଼େଇ ଦେବେ, ସବୁଆଡ଼େ ସ୍ପ୍ରେଡ୍ କରିଦେବେ। ଯେ ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ସ୍ୱଭାବ ସହଜରେ ବଦଳେ ନାହିଁ। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣା ପଡ଼ିଥାଏ। ତେଲିଆ ମୁଣ୍ଡରେ ତେଲ। ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା ଥିଲା ବାଲାକି। ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ଦେଶକେ ଫାଙ୍କ ନଈକେ ବାଙ୍କ। ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା। ଧରାକୁ ସରା ମଣିବା। ଅତି ଗର୍ବ ଭାବ ପ୍ରଦର୍ଶନ କରିବା। ଧାନ ପେଟରୁ ବାଳୁଙ୍ଗା ଜାତ। ଗୁଣବତୀ ମା'ଠାରୁ କୁପୁତ୍ର ଜନ୍ମ। ଧୀର ପାଣି ପଥର କାଟେ। ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ଧୀର କଥାରେ ବଇରୀ ବଶ। ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ ବା ନିଜର କରିହୁଏ। ନଈ ସୁଅକୁ ବାଲି ବନ୍ଧ। ବୃଥା ପରିଶ୍ରମ, ବୃଥା ଚେଷ୍ଟା। ନ ଦେଖିଲା ଓଉ ଛଅ ଫଡ଼ା। ଅସମ୍ଭବ କଥା କହିବା। ନଈରେ ଘର କରି କୁମ୍ଭୀର ସଙ୍ଗରେ କଳି। ଅଧୀନ ହୋଇ ମୁନିବଙ୍କ ସଙ୍ଗେ କଳି। ନାହିଁ ମାମୁଁଠାରୁ କଣା ମାମୁଁ ଭଲ। କିଛି ନ ଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ପେଟ ପୋଷା ନାହିଁ ଦୋଷ। ବଞ୍ଚିବା ପାଇଁ କୌଣସି ବୃତ୍ତି ଗ୍ରହଣ କରାଯାଇପାରେ। ପାପ ଧନ ପ୍ରାୟଶ୍ଚିତ୍ତରେ ଯାଏ। ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ପୋଥିଗତ ବିଦ୍ୟା ପରହସ୍ତ ଧନ। ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଥିବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସି ନଥାଏ। ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ଶୋଭା। ଉଭୟ ଶୋଭାବର୍ଦ୍ଧକ। ବସିବାଠାରୁ କାଶିବା ଭଲ। ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ବସି ଖାଇଲେ ନଈବାଲି ସରେ। ଆଳସ୍ୟ ସର୍ବନାଶ କରେ। ବତେଇ ଦେଲା ବୁଦ୍ଧି, ମାଗି ଆଣିଲା ତିଅଣ। ଉଭୟ କ୍ଷଣସ୍ଥାୟୀ। ବକର ବେକ ବଢ଼ିଲେ ମୀନର ବିପତ୍ତି। ଶତ୍ରୁର ସୁବିଧା ବିପଦର କାରଣ। ବ୍ରହ୍ମା ବିଳିବିଳେଇ ବେଦ। ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ତ୍ୱପୂର୍ଣ୍ଣ ବୋଲି ଧରିନେବା। ବାହା ସରିଲେ ବେଦୀ ମୁହଁ ପୋଡ଼ା। ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ମାନିଲେ ଠାକୁର, ନ ମାନିଲେ ପଥର। ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ଅଥବା ନ ଦେବା। ଯତ୍ନ କଲେ ରତ୍ନ ମିଳେ। ଅଧ୍ୟବସାୟ ସଫଳତାର ଚାବିକାଠି। ଯେମିତି ଠାକୁର ସେମିତି ପୂଜା। ବାଲି ଗରଡ଼ାକୁ ଚାଉଳ ଭଜା। ଗୁଣ ଘେନି ଆଦର। ଯେସାକୁ ତେସା। ହାରାମଜାଦାକୁ ଟଙ୍ଗିଆ ଫାଶା। ଯିଏ ଯେପରି ବ୍ୟବହାର ଦେଖାଇବ, ତା ପାଇଁ ଅନୁରୂପ ବ୍ୟବହାର। ଯେ ଦେଶେ ଯାଇ ସେ ଫଳ ଖାଏ। ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା ବା ଆଡପ୍ଟେଡ୍ ହେବା। ଲୁଚିଛି ନା ଗୋଡ଼ ଦିଇଟା ଦିଶୁଛି। ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ। ଶୋଇଲା ପୁଅର ଭାଗ ନାହିଁ। କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ସଭାରେ ହାଣ୍ଡି ଭାଙ୍ଗିବା। ଗୁପ୍ତ କଥା ପ୍ରଘଟ କରିବା। ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କ ଉତ୍ତର ନାହିଁ। ଧନୀ ବା ପ୍ରଭାବଶାଳୀ ଲୋକଙ୍କ ଅନେକ କଥା କହିହୁଏ ନାହିଁ। ସିଧା ଆଙ୍ଗୁଳିରେ ଘିଅ ବାହାରେ ନାହିଁ। ସବୁ କାମ ସହଜରେ ହୁଏ ନାହିଁ। ହାତେ ମାପି ଚାଖଣ୍ଡେ ଚାଲ। ସାବଧାନ ହୋଇ କାମ କରିବା। ହଲିଲା ପାଣିରେ ଗୋଡ଼ ନ ଦେବା। ଗଣ୍ଡଗୋଳରେ ନ ପଶିବା। ହାତ ଅଳସେ ନିଶ ବଙ୍କା। ଅଳସୁଆ ଦୁଃଖ ପାଏ। ତ ଆଜି ଏତ୍କି दोस्तों। वीडियो को लाइक करना और चैनल को प्लीज़ सब्सक्राइब करना। जय माँ समलई। धन्यवाद।